ଶୁଖିଲା ପଡ଼ିଛି ଶ୍ରାବଣ, ପଡ଼ିଆ ପଡ଼ିଛି ଚାଷ ଜମି, ଆକାଶରେ ଭାସି ବୁଲୁଥିବା ଭସା ବାଦଲକୁ ଛଳ ଛଳ ଆଖିରେ ଚାତକ ପରି ଚାହିଁ ରହିଛି ଚାଷୀ। ଅଗଷ୍ଟ ମାସ ହେଲାଣି, ହେଲେ ବିଲବାଡ଼ିରେ ଚାଷୀଙ୍କର ଦେଖା ନାହିଁ। ପାଣି ଥିଲେ ସିନା ରୁଆ ବେଉଷଣ କରିଥାନ୍ତା, ନା ଠିକଣା ସମୟରେ ବର୍ଷା ହେଉଛି, ନା ଠିକଣା ବେଳେ ତାଳଦଣ୍ଡା କେନାଲରେ ପାଣି ଆସିଲା, ଫଳରେ ଚାଷୀ ଠିକଣା ସମୟରେ ଧାନ ତଳି ପକାଇ ପାରିଲାନି। ଯେଉଁ କେତୋଟା ଜାଗାରେ ତଳି ପକାଇଥିଲା, ପାଣି ଅଭାବରୁ ତଳି କିଆରି ଫାଟି ଆଁ କଲାଣି। ଚାଷୀ ମୁଣ୍ଡରେ ଏବେଠୁ ଚଡ଼କ ପଡ଼ିଲାଣି, ଏ ବର୍ଷ ପରିବାର କେମିତି ପୋଷିବ ତାର ଚିନ୍ତା ବଢ଼ିଲାଣି। ଖାଲି ସେତିକି ନୁହେଁ, ସୋସାଇଟିରୁ ଆଣିଥିବା ସରକାରୀ ଧାନ ବିହନ ଗଜା ହେଲାଣି, ପୁଣି ଟଙ୍କା ଖର୍ଚ୍ଚ କରି ବଜାରରୁ ବିହନ କିଣି ଖର୍ଚ୍ଚାନ୍ତ ହେଲା। ତେଣୁ ତଳି ବଞ୍ଚାଇବାକୁ ପମ୍ପ ଲଗାଇ ବିଲକୁ ପାଣି ମଡ଼ାଉଛି, ହେଲେ କିରାସିନି ଦାମ ଯେତିକି ହେଲାଣି, ପମ୍ପ ବସାଇ ପାଣି ମଡ଼ାଇବା ବେଳକୁ ଚାଷୀର ମେରୁଦଣ୍ଡ ଦୋହଲି ଯାଉଛି। ମେଘ ଯେଉଁ ଅନୁପାତରେ ପ୍ରଥମ କରି ହେଲା, ଆଉ ସେ ସମୟରେ ତଳି ତଳି ତୁଳା ପକେଇଲାନି, ଯେଉଁ ତଳି ପକେଇଲୁ ଏ ବିହନ ଓଡ଼ିଶା ସିଡ୍ସ କର୍ପୋରେସନର ଯେଉଁଟା ଦେଲା ବିହନ, ତା ବିହନ କଳା ଚମ୍ପା କ'ଣ, ମୁରାଲିନି କ'ଣ, ଅନ୍ୟାନ୍ୟ ଗଛ ହେଲାନି। ଗଛ ନ ହେବା ସତ୍ତ୍ୱେ ଆମେ ପ୍ରାଇଭେଟ ସିଡ୍ସ କର୍ପୋରେସନ ଆଣିଲୁ, ଯେଉଁ ଅଗ୍ରହାର ସିଡ୍ସର ଗଙ୍ଗା, ସେ ବିଲେ ବିଲେ ଗଜା ହେଉଛି, କିନ୍ତୁ ବାଧ୍ୟ ହିଁ ସେ ଗଜା ହେଉଛି ବୋଲି ସେଇ ବିହନକୁ ପକେଇଲୁ, ଗଜା ନାହିଁ। ଏ ବର୍ଷ ବି ଆସନ୍ତା ଗଲା ବର୍ଷ ବି ଆମେ ରଖିପାରିନଥିଲୁ ବିହନ ଠିକ ଭାବରେ। ଚାଷବାସ ଏବେ ଆଗେଇବା ଭିତରେ ଚାଷ କ'ଣ ଟୋଟାଲ ବିହନ ଏପର୍ଯ୍ୟନ୍ତ ହେଇନି, ବିଲ ଉପଯୋଗୀ ବିହନ ହେଇନି, ଯେଉଁ ଜମି ସେ ଓଦା କରିଦେବ ପରେ ସେ ବି ଶୁଖି ଫାଟିଲାଣି, ଆଉ ସେ ଚାଷ କରିବୁ କ'ଣ ଆଉ ତାର। ଗତ ଲଘୁଚାପ ବର୍ଷାରେ ଓଦା କାଦୁଅ କରିଥିବା ଜମି ଶୁଖିଗଲାଣି, ହଳ ହୋଇଥିବା ଜମି ପଡ଼ିଆ ରହିଥିବାରୁ ସେଥିରୁ ଏବେ ଗାଈଗୋରୁ ଚରୁଛନ୍ତି। ଅନ୍ୟପଟେ ଚାଷୀର ଏତେ ସବୁ ସମସ୍ୟା ସ୍ୱୀକାର କରିଛନ୍ତି ବ୍ଲକ ସହକାରୀ କୃଷି ଅଧିକାରୀ। ତାଳଦଣ୍ଡା କେନାଲରେ ଜୁଲାଇ 20 ବେଳକୁ ପାଣି ଆସିବାରୁ ଶେଷ ମୁଣ୍ଡରେ ପାଣି ପହଞ୍ଚିବାରେ ସମସ୍ୟା ହେଲା ଏବଂ ଚାଷ କାର୍ଯ୍ୟ ପଛାଇଥିବା ସେ ସ୍ୱୀକାର କରିଛନ୍ତି। ତେବେ ବିହନ ଖରାପ ପଡ଼ିଥିଲେ ତାକୁ ଫେରାଇ ଭଲ ବିହନ ନେବା ପାଇଁ ଚାଷୀକୁ ସେ ପରାମର୍ଶ ଦେଇଛନ୍ତି। ଗତ ବର୍ଷ ଜୁନ୍ ମାସରେ ଆପେକ୍ଷିକ ଭାବେ ଅଧିକ ବର୍ଷା ହୋଇଥିଲା, କିନ୍ତୁ ଏ ବର୍ଷ ଜୁନ୍ ମାସରେ ଯେହେତୁ କମ୍ ବର୍ଷା ହେଲା, ତେଣୁକରି ଚାଷୀ ଭାଇମାନେ ଠିକ୍ ସମୟରେ ତଳି ପକାଇ ପାରିଲେନି। କିନ୍ତୁ ଜୁଲାଇ ମାସରେ ଗତ ବର୍ଷ 281 ମିଲିମିଟର ବର୍ଷା ହୋଇଥିବା ବେଳେ କୁଜଙ୍ଗ ଅଞ୍ଚଳରେ ଏ ବର୍ଷ 513 ମିଲିମିଟର ବର୍ଷା ହୋଇଛି, କିନ୍ତୁ ଯେହେତୁ ଲୋକମାନେ ଚାଷୀ ଭାଇମାନେ ଆମର ଜୁନ୍ ମାସରେ ସଠିକ୍ ଭାବରେ ତଳି ପକାଇ ପାରିଲେନି, ତେଣୁକରି ଆମର ରୁଆରୁଇ ପଛେଇଛି। ତେଣୁକରି ବର୍ତ୍ତମାନ ଜୁଲାଇ ମାସର ବର୍ଷାକୁ ଆଖିଆଗରେ ରଖି ଯେଉଁ ଆମର ଅବପାତ ହୋଇଥିଲା ନିକଟ ଅତୀତରେ, ଲୋକମାନେ ବର୍ତ୍ତମାନ ତଳିଘେରା ପ୍ରସ୍ତୁତ କରୁଛନ୍ତି। ତଥାପି ଆମ କୁଜଙ୍ଗ ବ୍ଲକର 13,547 ହେକ୍ଟର ଏ ବର୍ଷ ଧାନ ଚାଷ ହେବ ବୋଲି ଆମେ ଯାହା ଅନୁମାନ କରୁଛୁ, ପୂର୍ବ ଆକଳନ କରୁଛୁ, ତା ଭିତରୁ 975 ହେକ୍ଟରରେ ଆମର ତଳିଘେରା ପ୍ରସ୍ତୁତ ହୋଇଗଲାଣି ଏବଂ 1,080 ହେକ୍ଟରରେ ଲୋକମାନେ ଏ ବର୍ଷ ବୁଣାବୁଣି କାର୍ଯ୍ୟ ସମାପନ କରିଛନ୍ତି। ତ ପାଣି ତଳି ପକେଇଥିଲୁ, ତଳି ଯେତେବେଳେ ପକେଇଲୁ ସେତେବେଳେ ବର୍ଷା ହେଲା, ତଳି ପକେଇ ଦେଲାନି, ଆଉ ତଳି ଯାହା ହେଉ ସେମିତି କଷ୍ଟ ମଷ୍ଟ ତଳି ପକେଇଲୁ, ତଳି ଯେମିତି କାହାଳି ଫିଟିକିରି ହେଇ ଗଜା ମାରିଲା, ଏଇ ବର୍ତ୍ତମାନ ଆଶା ନାହିଁ, ଆଉ ଗଜା ବି ମରିକିରି ପୁରା ଯାହା ହେଲାଣି, ଗଜା ମରୁଡ଼ି ହେଲା, ଆଉ ତଳି ବି ଯେଉଁଟା ପଡ଼ିଥିଲା ସିଏ ଯେଉଁ ତଳି ଯେତେ ଦିନିଆ ଦେଇଥିଲେ ତଳି, ତା ଦେହରେ ହେଇ ତଳିରେ ଗଲା ଆସିକିରି 2 ମାସ ହେଲା, ତଳି 18-19 ଦିନ ରୁହା ହେବା ତା କି 20-25 ଦିନ ରୁହା ହେବା ତା ସିଏ ଆସି 2 ମାସ ପଡ଼ିଲାଣି, ଆଉ ତଳି ବି ଆସି ବୁଢ଼ା ହେଲା, ବିଲରେ ବି ମରିକି ଛଣା ହେଇଗଲା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।